ଯେଉଁଦିନ ସକ୍ରେଟିସକୁ ହେମଲକ୍ ପାନ କରିବାର ଥିଲା, ସେଦିନ ଯେତିକି ପାଖେଇ ଆସୁଥାଏ, ଏଥେନ୍ସରେ ଶୋକ ଓ ନୀରବତାର ମାହୋଲ ସେତିକି ସାନ୍ଦ୍ର ହେଉଥାଏ। ସକ୍ରେଟିସଙ୍କ ମୃତ୍ୟୁ କଥା ଭାବି ତାଙ୍କର ବନ୍ଧୁ ଓ ଆତ୍ମୀୟ ସ୍ୱଜନ ଗଭୀର ଦୁଃଖ ଓ ଯନ୍ତ୍ରଣାରେ ଭାଙ୍ଗି ପଡ଼ିଲେ। ତାଙ୍କର କେତେଜଣ ଅନୁଗାମୀ ତ କୋହ ସମ୍ବରଣ କରି ନପାରି ଉଚ୍ଚ ସ୍ୱରରେ କାନ୍ଦି ଉଠିଲେ। ଏହିଭଳି ଏକ କରୁଣ ପରିସ୍ଥିତିରେ ନିଜ ମୃତ୍ୟୁକୁ ନିଜ ସାମ୍ନାରେ ଛିଡା ହୋଇଥିବାର ଦେଖି ମଧ୍ୟ ସକ୍ରେଟିସ ଥିଲେ ସମ୍ପୂର୍ଣ୍ଣ ଭାବରେ ଅବିଚଳିତ, ପ୍ରଶାନ୍ତ, ନିରୁଦ୍ବିଗ୍ନ ଓ ଭାବଶୂନ୍ୟ। ତାଙ୍କ ନିମନ୍ତେ ଶୋକ ନ କରିବା ପାଇଁ ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁ ଓ ଅନୁଗାମୀଙ୍କୁ ସାନ୍ତ୍ୱନା ଦେଇ ସେ ତାଙ୍କର ଚିରାଚରିତ ଢଙ୍ଗରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଜାରି ରଖିଥିଲେ। ଶେଷରେ ସେହି ଦୁଃଖଦ ସମୟ ଉପସ୍ଥିତ ହେଲା। ସକ୍ରେଟିସ ହେମଲକ୍ ପାନ କଲେ। ହେମଲକ୍ ପିଇ ସାରିବା ପରେ କିଛି କ୍ଷଣ ପର୍ଯ୍ୟନ୍ତ ସେ ଧୀରେ ଧୀରେ ଚାଲିଲେ। ତାପରେ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିବାରୁ ସେ ଶୋଇବାକୁ ଚେଷ୍ଟା କଲେ। ତାଙ୍କୁ ଘେରି ବସିଥାନ୍ତି ଲୋତକ ଜୁଡୁବୁଡୁ ତାଙ୍କର ଆତ୍ମୀୟ ସ୍ୱଜନ ଓ କେଇ ଜଣ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ଶେଷରେ ସକ୍ରେଟିସଙ୍କ ଆଖି ମୁଦି ହେଇ ଆସିଲା, ଆଉ ତାପରେ।